तो फ्रेंड जेते बेले टमाटो रेट 200 पहुंचला तो सेते बेले मु भाबिली कि टमाटर को नहीं गोटे किछि नुआ बिजनेस करबा उचित। तो मैं से बिजनेस विषय रिसर्च कली आउ से बिजनेस विषय जानि पाइली आउ से बिजनेस विषय मु पूरा डिटेल्स रे बुझिली अनेक गुडे वीडियो देखिली आउ अनेक गुडे रिसर्च कली तापर से बिजनेस विषय पूरा डिटेल्स रे बुझिली तापर मु आपन मान पई से बिजनेस आइडिया नहीं के आछि। नमस्कार फ्रेंड, मु मनोज बिजनेस फोकस ओडिसा को आप मान को स्वागत करुची आउ गोटे नुआ वीडियो को। तो फ्रेंड आज रे वीडियो रे आमी गोटे बिल्कुल नुआ बिजनेस विषय जानिबा जो बिजनेस रे आपण गोटे मेसीन रे 50 टू भी अधिक प्रोडक्ट तैयारी करि परिबे। आउ ये बिजनेस आम इंडिया रे ऑलरेडी आगरु चली आसुची किंतु लोक को सटीक नॉलेज अभाव रु ये बिजनेस को अनेक लोक करू नहांती किंतु ये बिजनेस रे बहुत गुडिये प्रॉफिट अछि आ बहुत कम पैसा रे बिजनेस स्टार्ट हे परिबो आ बहुत इजी बिजनेस। आम ओडिसा रे तो ये बिजनेस विषय रे अनेक लोक जानि नथिबे किंतु ये बिजनेस बहुत प्रॉफिटेबल आ बहुत डिमांडेबल बिजनेस यार बहुत अनेक गुडिये जगह रे यार डिमांड रही छि। आ आपण ये बिजनेस को स्टार्ट करी ओडिसा रे एबे ये बिजनेस अनेक लोक जानि नथिबे तो आपण एही समय रे जदि ये बिजनेस को स्टार्ट करचोंदी तले आपण ओडिसा को कैप्चर करबा सहित गोटे ओडिसा रे गोटे नुआ बिजनेस आपण स्टार्ट करि परिबे जा फोरे आपण मार्केट को कैप्चर करि परिबे आ आपणकर इनकम भी भलो होई परिबो। तो से आपको रिक्वेस्ट करी आप भिडियो पूरा शेष पर्यटन देखूँ जहाँफल आपण मैंने ये बिजनेस विषय में पूरा डिटेल्स बुझीपारे तेज चलां बेसी डेरी नक भिडटी स्टार्ट करवा। तो फिर आज भिडियो आम जो नुआ बिजनेस विषय जाना से बिजनेस हूँ वेजिटेबल डिहाइड्रेटेड बिजनेस। आम जदि या शुद्ध ओडिया कह तेल आपने कौन सी भी पनीपरबार तार जलीय अंश को बाहर करके तार बिजनेस करवा। तो फिर ये बिजनेस बहुत पुराना बिजनेस किंतु अनेक लोक ये बिजनेस को करू ना कारण तर सटिक नॉलेज ना कि आज भिडियो में आपको पूरा डिटेल्स बुझेबी डिहाइड्रेटेड बिजनेस कौन केमी आपको करेंगे कौन कौन तार सब अपॉर्चुनिटी रही। तो फिर ये बिजनेस रे मार्केट रे बहुत गुडिये डिमांड रही बहुत भल इनकम भी होने ये बिजनेस को करें मार्केट को ये सब प्रडक्ट जोगे पार ना जहाँफल आपण को भी ये बिजनेस करने अपॉर्चुनिटी मिलूँ तो आपण भी ये बिजनेस कर बहुत भल पैसा इनकम करेंगे। तो ये आपड़ बड़ स्केल चाहते गोटे बड़ फैक्ट्री लगे चाहते तेल आपको गवर्नमेंट तरफ सब्सिडी मिलूँ आपको लोन मिलूँ आज जब आप छोट लेवल चाहते ये बिजनेस को शिखापी चाहते तेल आप छोट लेवल स्टार्ट करेंगे ये बिजनेस को स्टार्ट कर इनकम करें सहित ये बिजनेस को ठीक से शिखिपारे धीरे धीरे आप मार्केट को कैप्चर करेंगे। तो फिर ये बिजनेस डिमांड होबार दुईटी कारण अच्छे गोटे आपण सब सीजन में सब वेजिटेबल पाइपरिवे आपड़ देखि जो पर शीत दिन में मिलता है से पर खरा दिन में मिल न थाए तो सेमती आपड़ देखिए मूला आपण को मूला सीजन में ही मूला मिल कि आपने जदि एवं मूला खोजे तो आपको मूला मिली आदि बहुत रेयर बहुत कम मिल तो आपको डिहाइड्रेट कर जिते बड़े मूला मिलूँ से बहुत शस्त मिल था तो आपड़ से डिहाइड्रेट करके रखिदेवे आपड़ मार्केट तो सेल करेंगे तो जेको समय कौन भी लोक से डिहाइड्रेट वेजिटेबल को नहीं से माने खाई पारे आसत आउ गोटे डिमांड रही था कि बाहर कंट्री में आम इंडिया को छाड़ी जो सब बाहर कंट्री अच्छी बहुत अनेक जगार एमती अच्छी कि वेजिटेबल मिल पारे ना से कौन भी सीजन में वेजिटेबल मिल पारे ना तो से ताजा पनीपरिया पहुँचे तेल बहुत महंगा मिल कारण पाखे एमती भी पाखे वेजिटेबल अवेलेबल ना आपड़ पठेबे तो तार कॉस्ट पूरा लगे बहुत अधिक पैसा मिल आज डिहाइड्रेटेड वेजिटेबल बिकवा तेल से बहुत शस्तार पाई आप बहुत इनकम हो पार आने जेको समय जेकोसी टाइम से पनीपरिया को खाई कारण आप जितेबाला कौन भी वेजिटेबल को डिहाइड्रेट कर तो तार सेल्फ लाइफ बढ़ी जाऊँच आपड़ गोटे वर्ष दु वर्ष पर्यंत से डिहाइड्रेट वेजिटेबल को रखिपारे स्टक् करके रखिपारे तो आप कौन करेंगे ना जो सीजन में जो प्रडक्ट अधिक मात्रा उत्पादन होता है जमीक टमाटो समय टमाटर किलो 2 टंका 5 टंका पर्यटन पलि आसे कितु आपड़ एवं देखिथे एवं टमाटर रेट 200 टंका पर्यटन पलि तो सेमती आप जो टमाटो रेट 2 टंका कि 5 टंका थी सेत आपने कौन करेंगे ना टमाटो को डिहाइड्रेट करके तार पाउडर बनई पारे ना आपड़ सेमती भी मार्केट में सेल करेंगे तो आपड़े से 2 टंका 5 टकर कि टमाटो को हाइड्रेट करेंगे तो आप देखिए आज 200 टकर टमाटर बिकी था
अनेक जगार ये डिहाइड्रेट विषय में अनेक लोक जाईना जमीक आम गाँ ग ये सब बहुत कम चल था अनेक लोक जाईना आपड़ जब सिटी की आसे तो सिटी भी ये सब बहुत भल डिमांड रही आ सिटी पर आम इंडिया छाड़ के बाहर कंट्री यार बहुत भल डिमांड रही तो आपको अनलाइन सेल करें आप चाहिए एक्सपोर्ट करेंगे बाहर देश को तो एमती आप ये बिजनेस को स्टार्ट करें आपको अधिक मेहनत लगे आधिक खर्च भी लगे आपको एथेर खाली गोटे मेसीन दरकार पड़ो आपको जो प्रडक्टर आप डिहाइड्रेट करेंगे से प्रडक्ट आपको दरकार पड़ो आपड़ी आप सीजन में जो सीजन से प्रडक्टर अधिक उत्पादन होता है से सीजन में से प्रडक्ट आप डिहाइड्रेट करेंगे तो मुझे आपको चारोटी प्रडक्टर एग्जाम्पल देमी जमीक रसुण अदा आउ पिज आउ टमाटो ये चारोटी प्रडक्ट आपने डिहाइड्रेट कर तार पाउडर बनई पारे ना सेमती बिके पारे तो मुझे अनलाइन भी देखेबी कि ये डिहाइड्रेट प्रडक्ट केत टकर बिक्री होपड़ जदि गार्लिक डिहाइड्रेट पाउडर देखिए तो आप देखिपारे केतार सी बिक्री होजे सर्च करके आप मोबाइल में देखी कि डिहाइड्रेट प्रडक्टर कौन डिमांड रही तो से आज आपको ये नुआ बिजनेस पूरा डिटेल्स बुझेबी मुझे चारोटी प्रडक्टर डिहाइड्रेट करने विषय बुझेबी आ सहित आपको से मेसीन विषय में जनईबी आपने सेल केमी करेंगे से विषय भी जनईबी तो से आपको रिक्वेस्ट करी आपड़ोटी पूरा शेष पर्यटन देखु तो फिर आम यार मेसीन विषय जाना पूर्व आम यार लाइसेंस विषय जानवा कि आपको ये बिजनेस कौन कौन लाइसेंस आवश्यक पड़े जदि आम यार लाइसेंस क्या कह आपको ये बिजनेस चालू करने एमएसएम रजिस्ट्रेशन करा पड़ो एमएसएम लाइसेंस गोटे आपको दरकार पड़ो सहित आपको फूड लाइसेंस दरकार पड़ो जोटा कि एफ एस एस ए आई लाइसेंस कह जाए आ सहित आपको गोटे जीएसटी नंबर दरकार पड़े आप स्टार्टिंग जब आप ऑनलाइन ले किंबा ऑफलाइन ले आप सेल करने चाहते इंडिया भितर तेल आपने सब लाइसेंस को नहीं ये बिजनेस को स्टार्ट करेंगे आप बिजनेस को एक्सपोर्ट करेंगे जमीक आप इंडिया बाहर को सप्लाई करेंगे तो आपको एक्सपोर्टर लाइसेंस दरकार पड़ो सहित आपको कंपनी रजिस्ट्रेशन करा पड़ो आप कंपनी बनवा पड़ो तो आपने ये सब प्रडक्ट को आप एक्सपोर्ट भी करेंगे तो फिर ये तो थी लाइसेंस विषय में आप सब लाइसेंस को नहीं ये बिजनेस को स्टार्ट करेंगे तो अभी आम जाना यार मेसीन विषय तो फिर ये बिजनेस आपको गोटे मेसीन दरकार पड़ो से मेसीन को आप डिहाइड्रेट मेसीन कहीपारे ना आपको ड्रायर मेसीन भी कहीपारे तो आप देख पार्थे स्किन एमती आपको गोटे मेसीन मिल तो आपड़ एमती मेसीन छोट मेसीन भी आसी बड़ मेसीन भी आसी ये मेसीन प्राइस 12,000 टू आरंभ कर आप जिते बड़ मेसीन ने 2,00,000-5,00,000 टाँग पर्यटन भी मेसीन आस बड़ प्लांट भी लगे हो आपड़ी चाहिए गोटे बड़ प्लांट लगे पारे जो आपको ये बिजनेस पूरा प्रॉपर नॉलेज थी दरकार आपको एथेरे 25,00,000 टू स्टार्ट कर 1 कोटी 2 कोटी पर्यटन भी आपंकर खर्च हो गए प्लांट रे तो से आपको प्रॉपर नॉलेज थी दरकार आई गवर्नमेंट भी आपको लोन दौर आपको सब्सिडी दौर तो तार भी आपड़ लाभ नहीं पारे कि आज वीडियो में आपको जानवि छोट बिजनेस आपत करेंगे तो आप देख पार्थे एमती गोटे छोट मेसीन आपारे ये बिजनेस को स्टार्ट करने ये मेसीन आपको इजिली आमाजन मिल जा आमाजन ये मेसीन देखेबी कि आपजन केमी ये मेसीन को सर्च करेंगे देख पार्थे आपकी आपड़ी सर्च करेंगे वेजिटेबल डिहाइड्रेट मेसीन तेल आपको एमती मेसीन आपको देखा मिले तो आप जी बिजनेस करने चाहते छोट बिजनेस गोटे स्टार्ट करने चाहते तेल आपने सब मेसीन नहीं पारे गोटे छोट मेसीन नहीं पारे ये मेसीन जो मेटेरियाल लगी ये भल क्वाटर स्टिल लगी जोटा कि स्टिंगलेस स्टिल कह जाए तो आपड़ जब ये मेसीन न नहीं कि आप जो भी मेसीन नौ तो आपड़ एमती क्वाटर स्टिल लगी मेसीन ने जोटा कि भल क्वाटर स्टिल लगी जोटा कि आप जो मेसीन गरम हम जिते आप वेजिटेबल को भितर रखिक डिहाइड्रेट करेंगे सेतबाला आपंकर वेजिटेबल भल डिहाइड्रेट हम आहत आपर जो वेजिटेबल अधिक समय पर्यंत अधिक दिन पर्यंत तर लास्टिंग कर मानते अधिक दिन पर्यंत तार एक्सपायरी हम ना तो आपड़ जब भल स्टिल जब मेसीन यूज करेंगे तेल आपर वेजिटेबल डिहाइड्रेट तो होती आप जो कलर गोटे अलग प्रकार कलर हो किसी दिन पर खराब हो एमती प्रोब्लेम होता है तो आप गोटे भल मेसीन देखिकी आपने तो से आदि ये बिजनेस को चालू करने चाहते आप आमाजन मेसीन को नहीं पारे तो आपको मुझे मेसीन देखा आप मेसीन को नहीं ये बिजनेस को स्टार्ट करेंगे देख पार्थे आपने मेसीन मेसीन भितर आपको किसी ट्रे मिलू जो ट्रे में आपने वेजिटेबल को कटिंग कर रखिपारे जमीक टमाटो हो कि प्याज हो कि गार्लिक हो कि जिंजर हो ये सब आपको कटिंग करके सफा करके धोईक आप ये मेसीन भितर आप रखिपारे रखला जो टेम्परेचर अच्छे से टेम्परेचर को भी सेट करा पड़ो
ଆପଣ ଟେମ୍ପରେଚର ଯେଉଁ ହିସାବରେ ଯେଉଁ ଭେଜିଟେବୁଲ ରଖୁଛନ୍ତି ସେଇ ହିସାବରେ ତା'ର ଟେମ୍ପରେଚର ଆପଣ ସେଟ୍ କରିବେ। ଆଉ ତା ସହିତ ଆପଣଙ୍କୁ 5 ଘଣ୍ଟାରୁ ନେଇ 10 ଘଣ୍ଟା ପର୍ଯ୍ୟନ୍ତ ଆପଣ ଇଏ ମେସିନ୍କୁ ଚାଲୁ କରିକି ଛାଡ଼ିଦେବେ। ତାପରେ ଇଏ ମେସିନ୍ ଅଟୋମେଟିକ୍ ସେ ଭିତରେ ଗରମ ହେବ, ହିଟ୍ ଏୟାର ପ୍ରଡ୍ୟୁସ୍ କରିବ, ତା ଯାହାଫଳରେ ଆପଣଙ୍କର ଯେଉଁ ଭେଜିଟେବୁଲ ଅଛି ତା ଭିତରେ ଯେଉଁ ଜଳୀୟ ଅଂଶ ଅଛି ସେ ଶୁଖିଯିବ, ଆଉ ଆପଣଙ୍କର ଯେଉଁ ଭେଜିଟେବୁଲ ଡ୍ରିହାଇଡ୍ରେଟ୍ ହେଇଯିବ। ତ ଏଇଭଳି ଭାବରେ ଇଏ ମେସିନ୍ କାମ କରିଥାଏ। ତ ଆପଣମାନେ ଏଥିରେ ସବୁ ପ୍ରକାର ଭେଜିଟେବୁଲ ଡ୍ରିହାଇଡ୍ରେଟ୍ କରିପାରିବେ, ଯେମିତିକି ପିଆଜ ହଉ, ଟମାଟୋ ହଉ, ଆଳୁ ହଉ, କିମ୍ବା କଞ୍ଚା ଲଙ୍କା ହଉ, କିମ୍ବା ଅଦା ହଉ, ଇଏ ସବୁ ପ୍ରକାର ଆପଣମାନେ ପନିପରିବା, ଆଉ ତା ସହିତ ଆପଣ ଦେଖିବେ ଯେଉଁ ମସଲା ଆଇଟମ୍ ଇଏ ସବୁକୁ ଆପଣମାନେ ଏଥିରେ ଡ୍ରିହାଇଡ୍ରେଟ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ 4ଟି ପ୍ରଡ଼କ୍ଟ ବିଷୟରେ କହିଥିଲି କି ଆପଣମାନେ ପିଆଜ, ରସୁଣ, ଆଉ ଅଦା ଆଉ ଟମାଟୋ ଏଇ 4ଟି ପ୍ରଡ଼କ୍ଟରୁ ଆପଣ ଯଦି ନେଇକି ଚାଲିବେ ତାହେଲେ ଆପଣମାନଙ୍କୁ ବି ବହୁତ ଭଲ ପ୍ରଫିଟ୍ ହୋଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଫ୍ଲିପକାର୍ଟରେ ବି ଥରେ ଦେଖାଇ ଦେଉଛି, ଆପଣମାନେ ଥରେ ଦେଖନ୍ତୁ ଫ୍ଲିପକାର୍ଟରେ ଏହାର ରେଟ୍ କେତେ ରହିଛି। ଆପଣ ଯଦି ସର୍ଚ୍ଚ କରିବେ ଗାର୍ଲିକ୍ ପାଉଡର, ଆପଣ ଯଦି ଜିଞ୍ଜର ପାଉଡର କିମ୍ବା ଟମାଟୋ ପାଉଡର ସର୍ଚ୍ଚ କରିବେ ତ ଆପଣ ଦେଖିପାରୁଥିବେ ଆପଣମାନଙ୍କୁ 500 ଟଙ୍କା କିଲୋଠୁ ନେଇକି 1000 ଟଙ୍କା, 1400 ଟଙ୍କା, 1500 ଟଙ୍କା ପର୍ଯ୍ୟନ୍ତ କିଲୋ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହାର ପ୍ରାଇସ୍ ମିଳିବ। ତ ଆପଣମାନେ ଜାଣିପାରୁଥିବେ କି ଏହାର ମାର୍କେଟରେ ଡିମାଣ୍ଡ କେତେ ରହିଛି ଆଉ କେତେ ପ୍ରାଇସ୍ରେ ବିକ୍ରି ହେଉଛି। ତ ଆପଣମାନଙ୍କୁ ଇଏ ଗୋଟେ ଆଇଡ଼ିଆ ଲାଗିଗଲା କି ଏମିତି ଏହାର ପ୍ରାଇସ୍ ରହୁଛି, ଆଉ ତ ଆପଣ ସେହି ହିସାବରେ ଗୋଟେ ପ୍ରାଇସ୍ ସେଟ୍ କରିକି ଆପଣମାନେ ବିକିପାରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବା ଦରକାର କି ଯେଉଁ ସମୟରେ ଯେଉଁ ପ୍ରଡ଼କ୍ଟର ରେଟ୍ ଶସ୍ତା ଥିବ, ଯେମିତିକି ପିଆଜ ଯେତେବେଳେ ଶସ୍ତା ମିଳୁଛି ସେତେବେଳେ ଆପଣଙ୍କୁ ପିଆଜକୁ ନେଇକି ତାକୁ ଡ୍ରିହାଇଡ୍ରେଟ୍ କରିବେ, ଆଉ ଆପଣଙ୍କୁ ସେମିତି ଯେତେବେଳେ ଟମାଟୋ ଶସ୍ତା ରହୁଛି ସେତେବେଳେ ଆପଣ ଟମାଟୋ କିଣିକି ତାକୁ ଡ୍ରିହାଇଡ୍ରେଟ୍ କରିବେ। ଗଲାପରେ ତାକୁ ଆପଣ ମାର୍କେଟରେ ଯେତେବେଳେ ବିକିବେ ସେତେବେଳେ ଆପଣ ତାକୁ ଅଧିକ ରେଟ୍ରେ ବିକିପାରିବେ, ଯାହାଫଳରେ ଲୋକମାନେ ୟାକୁ ନେଇ ୟୁଜ୍ କରିବେ। ତା ସହିତ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯଦି ଆପଣ 8 କିଲୋ ପିଆଜକୁ ଡ୍ରିହାଇଡ୍ରେଟ୍ କରିବେ ତାହେଲେ ଆପଣମାନଙ୍କର ଡ୍ରିହାଇଡ୍ରେଟ୍ ପିଆଜ ଆପଣମାନଙ୍କୁ 1 କିଲୋ ମିଳିବ। ସେହିପରି ଆପଣ ଯଦି ଅଦା 7 କିଲୋ ଅଦାକୁ ଡ୍ରିହାଇଡ୍ରେଟ୍ କରିବେ, 7 କିଲୋ ଅଦା ଶୁଖିଲା ପରେ ଆପଣମାନଙ୍କୁ 1 କେଜି ଡ୍ରିହାଇଡ୍ରେଟ୍ ଅଦା ଆପଣମାନଙ୍କୁ ମିଳିବ। ତ ସେମିତି ଆପଣ ଯଦି ଗାର୍ଲିକ୍, ଯଦି ଆପଣ ରସୁଣକୁ ଯଦି ଡ୍ରିହାଇଡ୍ରେଟ୍ କରିବେ ତାହେଲେ ଆପଣମାନଙ୍କୁ 4 କିଲୋ ରସୁଣ ଯଦି ଆପଣ ଡ୍ରିହାଇଡ୍ରେଟ୍ କରିବେ ତାହେଲେ ଆପଣମାନଙ୍କୁ 1 କିଲୋ ଡ୍ରିହାଇଡ୍ରେଟ୍ ରସୁଣ ମିଳିବ। ତ ସେହିପରି ଟମାଟୋ ଯଦି ଆପଣ ଡ୍ରିହାଇଡ୍ରେଟ୍ କରିବେ ତ ଟମାଟୋର ଅଧିକ ଜଳୀୟ ଅଂଶ ରହିଥାଏ, ସେଥିପାଇଁ ଆପଣ 10 କିଲୋ ଟମାଟୋକୁ ଯଦି ଡ୍ରିହାଇଡ୍ରେଟ୍ କରିବେ ତାହେଲେ ଆପଣମାନଙ୍କୁ 1 କେଜି ଟମାଟୋ ମିଳିବ। ସେହି ହିସାବରେ ଆପଣ କାଲକୁଲେଟ୍ କରିପାରିବେ, ଯେମିତିକି ମନେ କରନ୍ତୁ ଆପଣ 10 କେଜି ଟମାଟୋକୁ କିଣିଲେ, 10 କେଜି ଟମାଟୋ ଆପଣ ମନେ କରନ୍ତୁ 5 ଟଙ୍କା ହିସାବରେ କିଣିଲେ, ତ 10 କେଜି ଟମାଟୋ ଆପଣମାନଙ୍କୁ 50 ଟଙ୍କାରେ ମିଳିବ। ତ ତା ସହିତ ଆପଣ ଆଉ 50 ଟଙ୍କା ଖର୍ଚ୍ଚ କରନ୍ତୁ, ଆପଣଙ୍କ ଇଲେକ୍ଟ୍ରିକ୍ ଖର୍ଚ୍ଚ, ଆପଣଙ୍କ ମେହନତ, ଆପଣଙ୍କର ଯେଉଁ ସବୁ ରହିଛି ଖର୍ଚ୍ଚ ସେସବୁ ଖର୍ଚ୍ଚ ଜଏନ୍ କରନ୍ତୁ ଆପଣ ତା ସହିତ 50-100 ଟଙ୍କା ଖର୍ଚ୍ଚ ଜଏନ୍ କଲେ ବି ଆପଣ 150-200 ଟଙ୍କାରେ ଆପଣଙ୍କର ପ୍ରଡ଼କ୍ଟ ତିଆରି ହେଉଛି। ତାପରେ ଆପଣ ତାକୁ କ'ଣ କରିବେ ନା ଆପଣ 500 ଟଙ୍କାଠୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଆପଣ ତାକୁ ବିକିପାରିବେ। ତ ଏମିତି ଆପଣ ଦେଖିପାରୁଥିବେ କେତେ ପ୍ରଫିଟ୍ ଏଥିରେ ରହୁଛି। ତ ଆପଣ ଯଦି ଇଏ ବିଜନେସ୍ କରିବେ ତାହେଲେ ଇଏ ସବୁ ଆପଣ କାଲକୁଲେଟ୍ ପ୍ରଥମେ କରିନିଅନ୍ତୁ, ତାପରେ ଆପଣମାନେ ଇଏ ବିଜନେସ୍କୁ ଟ୍ରାଏଲ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ଯେଉଁ ପ୍ରଡ଼କ୍ଟ ତିଆରି କରିବେ ଏହାକୁ ଡ୍ରିହାଇଡ୍ରେଟ୍ କଲା ପରେ ଏହାର ମଶ୍ଚର ଆପଣମାନଙ୍କୁ ରଖିବାକୁ ପଡ଼ିବ 5%-6% ପର୍ଯ୍ୟନ୍ତ। ତାମାନେ ଆପଣ ଯେଉଁ ଏଥିରୁ ଜଳୀୟ ଅଂଶକୁ ଶୁଖେଇବେ, ଆପଣ ଯେଉଁ ଡ୍ରିହାଇଡ୍ରେଟ୍ କରିବେ, ତ ଏହାର ପୁରା ଜଳୀୟ ଅଂଶ ଶୁଖିଥାଏନି, ଆପଣଙ୍କୁ କିଛି ଜଳୀୟ ଅଂଶ, କିଛି ମଶ୍ଚର ରହିଥାଏ ଏଥିରେ। ତ ଆପଣମାନଙ୍କୁ ସେ ମଶ୍ଚର ଆପଣଙ୍କୁ 5%-6% ରଖିବାକୁ ପଡ଼ିବ, ତାଠୁ ଅଧିକ ରହିଲେ ଇଏ ପ୍ରଡ଼କ୍ଟ ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବନି। ତ ଇଏ ପ୍ରଡ଼କ୍ଟ ଯଦି ଆପଣ ଡ୍ରିହାଇଡ୍ରେଟ୍ କରୁଛନ୍ତି, ଆପଣ ଯଦି 5-6% ଯଦି ଏହାର ମଶ୍ଚର ରଖୁଛନ୍ତି, ତା'ର ମେଣ୍ଟେନ୍ କରୁଛନ୍ତି ଏତିକି ମଶ୍ଚର, ତାହେଲେ ଆପଣଙ୍କର ଇଏ ପ୍ରଡ଼କ୍ଟ 1-2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ, ଖରାପ ହେବ। ମଶ୍ଚର ଚେକ୍ କରିବା ପାଇଁ ମେସିନ୍ ବି ଆସୁଛି, ଆପଣ ନହେଲେ କେଉଁଠି ପରମାନେଣ୍ଟ ଗୋଟେ ମଶ୍ଚର ଚେକ୍ କରିପାରିବେ, ନହେଲେ ଆପଣ ସେମିତି କରିପାରିବେ କିଛି ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ଡ୍ରିହାଇଡ୍ରେଟ୍ କରିବେ, ଯାହାଫଳରେ ଆପଣଙ୍କର ମଶ୍ଚର ଠିକ୍ ଲେବୁଲରେ ରହିବ। ଏହାର କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କ ନଲେଜ୍ ପାଇଁ ମୁଁ ଆପଣଙ୍କୁ କହିଦେଲି କି ଆପଣଙ୍କୁ 5%-6% ଆପଣଙ୍କୁ ମଶ୍ଚର ରଖିବାକୁ ପଡ଼ିବ। ଫ୍ରେଣ୍ଡ ତା ସହିତ ଆଉ ଗୋଟିଏ କଥା ଆପଣ ଧ୍ୟାନ ଦେବେ କି ଆପଣ ଯେତେବେଳେ ଏଥିରେ ଡ୍ରିହାଇଡ୍ରେଟ୍ କରିବେ, ଯେମିତିକି ମୁଁ ଆପଣଙ୍କୁ କହିଲି ପିଆଜ, ରସୁଣ, ଅଦା ଆଉ ଟମାଟୋ ଆପଣ ଡ୍ରିହାଇଡ୍ରେଟ୍ କରିବେ, ତ ଆପଣ ଏଥିରେ ପିଆଜ, ଅଦା ଆଉ ଟମାଟୋ ଯେତେବେଳେ ଡ୍ରିହାଇଡ୍ରେଟ୍ କରିବେ ତାକୁ ତ ସଫା କରି ଆପଣ କ୍ଲିନ୍ କରି ତାକୁ ଡ୍ରିହାଇଡ୍ରେଟ୍ କରିପାରିବେ। କିନ୍ତୁ ଯେଉଁ ଆପଣ ଗାର୍ଲିକ୍, ଯେଉଁ ରସୁଣକୁ ଆପଣ ଯେତେବେଳେ ଡ୍ରିହାଇଡ୍ରେଟ୍ କରିବେ ସେତେବେଳେ ଆପଣ ତାର ଚୋପାକୁ ଛଡ଼ାଇବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ, ତାକୁ ମ୍ୟାନୁଆଲ୍ ଛଡ଼ାଇ ପାରିବେ ବସିକି, ନହେଲେ ଆପଣମାନେ ଦେଖିବେ ଫ୍ଲିପକାର୍ଟ, ଆମାଜନ୍ରେ ଆପଣମାନଙ୍କୁ ଛୋଟ ଛୋଟ କିଟ୍ ମିଳୁଛି, ଛୋଟ ଛୋଟ ଯେଉଁଗୁଡ଼ାକ 100-200 ଟଙ୍କା ଭିତରେ ଆପଣମାନଙ୍କୁ ଗୋଟେ କିଟ୍ ମିଳୁଛି, ଯେଉଁଥିରେ ଆପଣ ହାତରେ ହିଁ ତାର ଚୋପାକୁ ଛଡ଼ାଇବେ, କିନ୍ତୁ ବହୁତ ଇଜି ହେଇଯିବ ଛଡ଼ାଇବା ପାଇଁ। ତ ଆପଣ ସେ କିଟ୍ ନେଇପାରିବେ, ନହେଲେ ଆପଣମାନଙ୍କୁ ଗୋଟେ ମେସିନ୍ ନେବାକୁ ପଡ଼ିବ, ଯେଉଁଟାକି ଗାର୍ଲିକ୍ ପିଲର ମେସିନ୍ ଯେଉଁଟା କୁହାଯାଏ, ସେଟା ବି ଆପଣମାନଙ୍କୁ 18-20 ହଜାର ଟଙ୍କା ଭିତରେ ଗୋଟେ ମେସିନ୍ ଆସିଯିବ, ଆପଣ ସେ ମେସିନ୍କୁ ବି କିଣିପାରିବେ। ଯଦି ଆପଣଙ୍କର ବଜେଟ୍ ଅଧିକ ଅଛି ତାହେଲେ ଆପଣ ଇଏ ଗାର୍ଲିକ୍ ପିଲର ମେସିନ୍ ବି ଆପଣ କିଣିପାରିବେ, ଆଉ ଆପଣଙ୍କୁ ଗାର୍ଲିକ୍ ହାଇଡ୍ରେଟ୍ କରିବା ପାଇଁ ଇଏ ମେସିନ୍ କି ଆବଶ୍ୟକ ପଡ଼ିବ, ନହେଲେ ଆପଣମାନେ ନିଜେ ମ୍ୟାନୁଆଲି ହାତରେ ଏହାକୁ ଛଡ଼ାଇ ପାରିବେ। ତାପରେ ଯେତେବେଳେ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ସବୁ ଡ୍ରିହାଇଡ୍ରେଟ୍ ହେଇଯିବ, ତାପରେ ଆପଣ ତାକୁ କ'ଣ କରିବେ ନା ଆପଣ ତାକୁ ପାଉଡର୍ କରିକି ବିକିବେ। ପାଉଡର୍ ଯଦି ଆପଣ ପିଆଜର ପାଉଡର୍ ବନାଉଛନ୍ତି, କିମ୍ବା ରସୁଣର ପାଉଡର୍ ବନାଉଛନ୍ତି, କିମ୍ବା ଅଦା ଟମାଟୋର ପାଉଡର୍ ବନାଉଛନ୍ତି, ଆପଣ ଶୁଖିଗଲା ପରେ ଆପଣ ନିଜେ
ଆପଣଙ୍କ ନିଜ ଘରେ ଯେଉଁ ମିକ୍ସଚର ଥିବ ଗ୍ରାଇଣ୍ଡର ଥିବ ସେଥିରେ ଆପଣ ଗ୍ରାଇଣ୍ଡିଂ କରିପାରିବେ କାରଣ ଆପଣ ଛୋଟ ମେସିନ୍ ନେଇ ଛୋଟ ସ୍କେଲରେ ବିଜନେସ୍ କରୁଛନ୍ତି ତ ଆପଣଙ୍କର ଏତେ ବଡ଼ ମେସିନ୍ କିଛି ଆବଶ୍ୟକ ନାହିଁ ଗ୍ରାଇଣ୍ଡିଂ କରିକି ତାର ପାଉଡର ବନେଇବା ପାଇଁ ଆପଣ ଛୋଟ ଯେଉଁ ଗ୍ରାଇଣ୍ଡର ମେସିନ୍ ଅଛି ସେଥିରେ ଆପଣ ପାଉଡର କରିକି ତାକୁ ବିକି ପାରିବେ ଆଉ ତା ସହିତ ଆପଣମାନେ ଏମିତି ଅନଲାଇନ୍ରୁ ଛୋଟ ଛୋଟ ପ୍ଲାଷ୍ଟିକ୍ ଡବା ବି ନେଇପାରିବେ ଆପଣ ଛୋଟ କ୍ୱାଣ୍ଟିଟିର ଡବା ପ୍ୟାକିଂ କରି ବିକିଲେ ଆପଣମାନଙ୍କୁ ଭଲ ପ୍ରଫିଟ୍ ମିଳିବ ଆପଣ ଅଧିକ କ୍ୱାଣ୍ଟିଟିରେ ଯଦି ବିକିବେ ତ ଆପଣମାନଙ୍କୁ ଅଧିକ ପ୍ରଫିଟ୍ ମିଳିବନି ଛୋଟ କ୍ୱାଣ୍ଟିଟିରେ ବିକନ୍ତୁ ଆପଣମାନଙ୍କୁ ଅଧିକ ପ୍ରଫିଟ୍ ମିଳିବ ତ ଆପଣ ଏ ଡବାରେ ପ୍ୟାକିଂ କରିନେବେ ତାପରେ ଆପଣଙ୍କୁ ଯେଉଁ ସିଲ୍ କରିନେବେ ଏକୁ ସିଲ୍ କଲା ପରେ ତାପରେ ଆପଣ ଦେଖିବେ ଯେଉଁ ଲେବୁଲ ଲାଗୁଛି ଡବା ଉପରେ ତ ଆପଣ ଗୋଟେ ଷ୍ଟିକର ବନେଇ ପାରିବେ ଲେବୁଲ ବନେଇ ପାରିବେ ତ ଇଏ ଯେଉଁ ପ୍ଲାଷ୍ଟିକ୍ ଡବା ଉପରେ ଆପଣଙ୍କର ଷ୍ଟିକର ଲଗେଇ ଆପଣଙ୍କର ବ୍ରାଣ୍ଡର ନାଁ ଲେଖି ତ ଆପଣ ତାକୁ ସେଲ୍ କରିପାରିବେ ତ ଆପଣ ଏକୁ ସେଲ୍ କରିବା ପୂର୍ବରୁ ଆପଣ ଜାଣିନିଅନ୍ତୁ କି ଡିହାଇଡ୍ରେଟ୍ ପାଉଡର ଭେଜିଟେବୁଲ ପାଉଡର ହଉ କିମ୍ବା ଡିହାଇଡ୍ରେଟ୍ ପାଉଡର ଆପଣ କେଉଁ କେଉଁ ସବୁ କାମ ଲାଗୁଥାଏ ତ ସେ ବିଷୟରେ ଆପଣମାନଙ୍କୁ ପ୍ରଥମେ ଜାଣିବା ଉଚିତ ଯେମିତିକି ଆପଣ ଯେଉଁ ଦେଖୁଛନ୍ତି ଗାର୍ଲିକ୍ ପାଉଡର କିମ୍ବା ଓନିଅନ୍ ପାଉଡର କିମ୍ବା ଜିଞ୍ଜର ପାଉଡର କିମ୍ବା ଟମାଟୋ ପାଉଡର ଇଏ ସବୁ ଆପଣମାନଙ୍କୁ ଅଲଗା ଅଲଗା ସବୁ ଫ୍ରୁଟ୍ ପ୍ରୋସେସ୍ ପ୍ରଡକ୍ଟରେ ଲାଗିଥାଏ ଯେଉଁ ଆପଣ ଦେଖିଥିବେ ପ୍ୟାକେଟ୍ ବାଲା ସୁପ୍ ଆସୁଥାଏ ତ ସେ ପ୍ୟାକେଟ୍ ଆପଣ ଦେଖିଥିବେ ସେ ପ୍ୟାକେଟ୍ରେ ଯେଉଁ ସବୁ ପ୍ରଡକ୍ଟ ରହୁଛି ସବୁ ଡିହାଇଡ୍ରେଟ୍ ପ୍ରଡକ୍ଟ ରହୁଛି ସେଥିରେ ବି ଓନିଅନ୍ ରହୁଛି ସେଥିରେ ବି ଆପଣମାନଙ୍କର ଜିଞ୍ଜର ରହୁଛି ସେଥିରେ ବି ଆପଣମାନଙ୍କର ଯେଉଁ ଗାଜର ରହୁଛି ଇଏ ସବୁ ଡିହାଇଡ୍ରେଟ୍ ପ୍ରଡକ୍ଟ ରହୁଛି ତା ଭିତରେ ସେଠି ବି ଆପଣମାନଙ୍କର ଇଏ ସବୁ ପ୍ରଡକ୍ଟ ୟୁଜ୍ ହେଉଛି ତା ସହିତ ଆପଣ ଦେଖିଥିବେ ନମକିନ୍ ଯେଉଁ ମିକ୍ସଚର କିମ୍ବା ପଟାଟୋ ଚିପ୍ସ କିମ୍ବା ଯେଉଁ କୁରକୁରି ଯେଉଁ ବନାଉଛନ୍ତି ସେମାନଙ୍କୁ ବି ଇଏ ସବୁ ପ୍ରଡକ୍ଟର ଦରକାର ପଡ଼ୁଛି ସେମାନେ ଯେତେବେଳେ ଫ୍ଲେଭର ସବୁ ବନାଉଛନ୍ତି ଯେମିତିକି ସେମାନେ ଟମାଟୋ ଫ୍ଲେଭର ବନେଇବେ ତ ସେଥିରେ ଟମାଟୋ ପାଉଡର ଦରକାର ପଡ଼ିବ ତ ଏମିତି ଅଲଗା ଅଲଗା ସବୁ ସେକ୍ଟରରେ ଏହାର ସବୁ ଆବଶ୍ୟକ ପଡ଼ିଥାଏ ଆଉ ତା ସହିତ ବେବି ଫୁଡ଼ ପ୍ରଡକ୍ଟରେ ବି ରହୁଛି ତ ଆପଣ ଦେଖିବେ ଛୋଟ ପିଲା ଯେଉଁ ଖାଉଛନ୍ତି ଯେଉଁ ଆପଣ ଦେଖିବେ ମାର୍କେଟରେ ମିଳୁଛି ଯେଉଁ ପ୍ରୋଟିନ୍ ପାଉଡର ମିଳୁଛି କିମ୍ବା ଯେଉଁ ଅଲଗା ଅଲଗା ସବୁ ପାଉଡର ମିଳୁଛି ଛୋଟ ପିଲା ଯେଉଁ ଖାଇବା ପାଇଁ ତ ସେଥିରେ ବି ଆପଣମାନଙ୍କୁ ଏହା ସବୁ ପାଉଡର ଆପଣମାନଙ୍କୁ ଗାଜର ପାଉଡର ହଉ କିମ୍ବା ଆପଲ୍ ପାଉଡର ହଉ ତ ଇଏ ସବୁ ଅଲଗା ଅଲଗା ଫ୍ରୁଟ୍ ଆଉ ଭେଜିଟେବୁଲର ପାଉଡର ସବୁ ବନାହେଇକି ବେବି ଫୁଡ଼ରେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ତ ଏଇସବୁ ପ୍ରଡକ୍ଟର ସବୁ ଆବଶ୍ୟକ ପଡ଼ୁଛି ଆପଣ ଦେଖିଥିବେ ଟମାଟୋ ସସ୍ ରହୁଛି ଟମାଟୋ ସସ୍ ଭିତରେ ଆପଣମାନଙ୍କୁ ଜିଞ୍ଜର ଗାର୍ଲିକ୍ ଆଉ ଓନିଅନ୍ର ପାଉଡର ମିଳିବ ତ ତା ସହିତ ଆପଣମାନେ ଦେଖିଥିବେ ଅଲଗା ଅଲଗା ଯେଉଁ ମସଲା ସବୁ ତିଆରି ହେଉଛି ସେଥିରେ ବି ଆପଣମାନଙ୍କୁ ମିଳିବ ତାପରେ ରେଡ଼ି ଟୁ କୁକ୍ ମସଲା ଯେଉଁ ମିଳୁଛି ଯେମିତି ପନିର ମସଲା ମିଳୁଛି ଆପଣ ପନିର ମସଲା ଆଣିବେ ଡାଇରେକ୍ଟ କଡ଼ାରେ ପକାଇବେ ପାଣି ପକାଇବେ ଆଉ ପନିର ପକାଇ ଆପଣଙ୍କର ପନିର ତରକାରୀ ତିଆରି ହେଇଯିବ ସେଥିରେ ବି ଆପଣମାନଙ୍କୁ ଟମାଟୋ ପାଉଡର ଗାର୍ଲିକ୍ ପାଉଡର ଜିଞ୍ଜର ପାଉଡର ଆଉ ଓନିଅନ୍ ପାଉଡର ଇଏ ବି ସବୁ ଆପଣମାନଙ୍କୁ ସେଥିରେ ବି ଦେଖିବାକୁ ମିଳୁଛି ତ ଏମିତି ଅଲଗା ଅଲଗା ସେକ୍ଟରରେ ସବୁ ଦରକାର ପଡ଼ିଥାଏ ତ ଆପଣ ଇଏ ଯେଉଁ ସେଲିଂ କରିବେ ଏଥି ଆପଣମାନଙ୍କୁ ଦୁଇ ପ୍ରକାର କରିପାରିବେ ଗୋଟେ ବି ଟୁ ବି କରିପାରିବେ ଆଉ ଗୋଟେ ବି ଟୁ ସି କରିପାରିବେ ବି ଟୁ ବି ଯଦି ଆପଣ କରିବେ ଏହିସବୁ ପ୍ରଡକ୍ଟ ଯେଉଁମାନେ ବନାଉଛନ୍ତି ତ ଆପଣ ଡାଇରେକ୍ଟ ତାଙ୍କୁ ବିକିପାରିବେ ସେମାନଙ୍କୁ ବିକିଲେ ଆପଣମାନଙ୍କୁ ଟିକେ ମାର୍ଜିନ୍ କମ୍ ମିଳିବ ତ ଆପଣ ତାଙ୍କୁ ଡାଇରେକ୍ଟ ବିକିପାରିବେ ତ ସେମାନେ ଆପଣଙ୍କର ପ୍ରଡକ୍ଟ ଅଧିକ ମାତ୍ରାରେ ନେବେ ତ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ କେଉଁ କମ୍ପାନୀକୁ ଆପଣ ଦେବେ କେମିତି ତାଙ୍କ ସହିତ ଟାଇପ୍ କରିବେ ତ ସେଥିପାଇଁ ଯେଉଁ କମ୍ପାନୀ ଏସବୁ ପ୍ରଡକ୍ଟ ବନାଉଛନ୍ତି ଆପଣ ଯାଇ ତାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ ଯେମିତିକି ଯେଉଁମାନେ ସୁପ୍ ବନାଉଛନ୍ତି ତାଙ୍କ ସହିତ କଥା ହେଇପାରିବେ ନହେଲେ ଯେଉଁମାନେ ନମକିନ୍ ବନାଉଛନ୍ତି ଯେଉଁମାନେ ପଟାଟୋ ଚିପ୍ସ କିମ୍ବା କୁରକୁରି ବନାଉଛନ୍ତି ସେମାନଙ୍କ ସହିତ ଆପଣ କଥା ହେଇପାରିବେ ସେମାନଙ୍କୁ ଯେମିତି ମୁଁ କହିଲି ଯେଉଁ ସବୁ ପ୍ରଡକ୍ଟରେ ଏସବୁ ଲାଗୁଛି ସେସବୁ ପ୍ରଡକ୍ଟ ଯେଉଁମାନେ ବନାଉଛନ୍ତି ଆପଣ ସେ କମ୍ପାନୀ ସହିତ ଯାଇକି ଡାଇରେକ୍ଟ କଥା ହେଇପାରିବେ ନହେଲେ ଆପଣ ବି ଟୁ ସି ବିଜନେସ୍ କରିପାରିବେ ବି ଟୁ ସି ବିଜନେସ୍ରେ ଆପଣମାନଙ୍କୁ ଟିକେ ଅଧିକ ଆପଣମାନଙ୍କୁ ମାର୍ଜିନ୍ ମିଳିଥାଏ ଅଧିକ ଲାଭ ମିଳିଥାଏ ଆପଣମାନଙ୍କୁ ଚାହିଁଲେ ଏହାକୁ ମାର୍କେଟରେ ଆପଣ ଅଫ୍ଲାଇନ୍ରେ ବିକିପାରିବେ ବଡ଼ ବଡ଼ ମଲ୍ରେ ଆପଣ ଦେଇପାରିବେ ବଡ଼ ବଡ଼ ମଲ୍ରେ ଆପଣ ଏହାକୁ ରଖିପାରିବେ ଯେଉଁ ତେଜରାତି ଦୋକାନ ରହିଛି ସେଠି ବି ଆପଣ ସେଲ୍ କରିପାରିବେ ଆଉ ତା ସହିତ ଆପଣ ଚାହିଁଲେ ଅନ୍ଲାଇନ୍ରେ ବି ଏହାକୁ ସେଲ୍ କରିପାରିବେ କିନ୍ତୁ ଆପଣ ଯଦି ଅଫ୍ଲାଇନ୍ରେ ସେଲ୍ କରୁଛନ୍ତି ତାହେଲେ ଆପଣମାନେ ଟିକେ ଭାବନ୍ତୁ କି ସିଟି ଏରିଆରେ ଏହାକୁ ସେଲ୍ କରିବେ କାରଣ ଗାଁ ଗହଳିରେ ଇଏ ସବୁ ଅଧିକ ଚାଲି ନଥାଏ ସେଥିପାଇଁ ଆପଣ ବଡ଼ ବଡ଼ ସିଟିରେ ଆପଣ ସବୁ ବଡ଼ ବଡ଼ ସପ୍ ଅଛି ଯେଉଁ ମଲ୍ ଅଛି ଆପଣ ସେଠି ଆପଣଙ୍କର ଏସବୁ ପ୍ରଡକ୍ଟ ବିକିପାରିବ ଆଉ ତା ସହିତ ଅନଲାଇନ୍ରେ ଆପଣ ତ ଆପଣ ନିଜ ଘରେ ବସି ବିକିପାରିବେ ଫ୍ଲିପକାର୍ଟ ଆମାଜନ୍ରେ ଆପଣ ଏହାକୁ ବିକିପାରିବେ ଆପଣମାନଙ୍କୁ ମୁଁ ଦେଖେଇଲି ଅଲରେଡ଼ି କି କେତେ ଟଙ୍କା ଆପଣମାନଙ୍କର ବିକ୍ରି ହେଉଛି ଏସବୁ ପ୍ରଡକ୍ଟ ତ ଆପଣ ଫ୍ଲିପକାର୍ଟ ଆମାଜନ୍ରେ ବି ଏହାକୁ ବିକିପାରିବେ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କୁ GST ନମ୍ବର ଦରକାର ପଡ଼ିବ ତ GST ନମ୍ବର ଫୁଲ୍ ଲାଇସେନ୍ସ ନେଇକି ଆପଣ ଅନଲାଇନ୍ରେ ବି ଏହାକୁ ସେଲ୍ କରିପାରିବେ ମୋ ହିସାବରେ ମୁଁ ଆପଣଙ୍କୁ ଏ ସବୁ ବିଜନେସ୍ ବିଷୟରେ ସବୁ ଜିନିଷକୁ କଭର କରିନେଇଛି ତ ଆପଣଙ୍କୁ ଯଦି ଆଉ କିଛି ଡାଉଟ୍ ରହୁଛି ଆପଣ ଯଦି କିଛି କ୍ୱେଶ୍ଚନ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ କରିକି ଆମକୁ ପଚାରିପାରିବେ ଆଉ ତା ଛଡ଼ା ଆପଣ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି ଆପଣମାନଙ୍କୁ ଯଦି ମେସିନ୍ ଦରକାର ଅଛି ତାହେଲେ ଆପଣମାନେ ଆମାଜନ୍ରୁ ଏ ମେସିନ୍କୁ ନେଇପାରିବେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ ଭେଜିଟେବୁଲ୍ ଡିହାଇଡ୍ରେସନ୍ ମେସିନ୍ ବି ମିଳିଯିବ ଆଉ ତା ସହିତ ଆପଣମାନଙ୍କୁ ଯେଉଁ ଗାର୍ଲିକ୍ ପିଲିଂ ମେସିନ୍ ବି ମିଳିଯିବ ଆଉ ତା ସହିତ ଆପଣମାନେ ଯେଉଁ ଡବାରେ ଆପଣ ପ୍ୟାକିଂ କରିବେ ସେ ଡବା ପାଇଁ ବି ଆପଣମାନଙ୍କୁ ସେ ଡବା ବି ମିଳିଯିବ ଆପଣମାନଙ୍କ ଆମାଜନ୍ରେ ତ ଇଏ ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ତ ଆପଣ ସେଠୁ କ୍ଲିକ୍ କରିକି ଆପଣ ସେଠି ଯାଇପାରିବେ ଆଉ ଆମାଜନ୍ରୁ ଏସବୁ ପ୍ରଡକ୍ଟକୁ କିଣିପାରିବେ ତ ଫେର ଆପଣ ତ ଦେଖିଲେ ମୁଁ ଆପଣମାନଙ୍କୁ ଭେଜିଟେବୁଲ୍ ଡିହାଇଡ୍ରେଟ୍ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝାଇଲି ଏହାର ମେସିନ୍ ବିଷୟରେ ବି ଆପଣମାନଙ୍କୁ ଜଣାଇଲି ଆଉ ତା ସହିତ ଆପଣମାନେ କେମିତି ଏହାକୁ ବନେଇବେ ଆଉ କେମିତି ତାକୁ ସେଲ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି ତ ପୁଣି ଇଏ ଗୋଟେ ନୂଆ ବିଜନେସ୍ ଥିଲା ମୁଁ ଜାଣିନାହିଁ ଆପଣମାନେ ଇଏ ବିଷୟରେ ଜାଣିଥିଲେ କି ନାହିଁ କିନ୍ତୁ ମୁଁ ଭାବିଲି ଇଏ ଗୋଟିଏ ନୂଆ ବିଜନେସ୍ ନୂଆ କନସେପ୍ଟ ଯାହାଫଳରେ ଲୋକମାନେ ଏଥିରେ ବହୁତ କିଛି ବେନିଫିଟ୍ ହୋଇପାରିବେ ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଗୋଟେ ଛୋଟ ବିଜନେସ୍ କରି ଏ ବିଜନେସ୍ରୁ ଭଲ ଇନକମ୍ କରିପାରିବେ
तो पुणी ये जो बिजनेस थिला मु अपन को छोटो स्केल रे जणैली कि आप माने बहुत कम इन्वेस्ट करी जेमिति 50,000 टका भितरे आपन इन्वेस्ट करी ये बिजनेस को स्टार्ट कर पारिबे। तो मुझे आशा करुँ आपको ये भिडियो भल लगे जदि भिड भल लगता है तो भिडियो गोटे लाइक करेंगे आपंक सांग सहित निश्चय सेयार करेंगे जहाँफल से ये नुआ बिजनेस विषय में जापारे आने भी ये बिजनेस को चाहिए करेंगे। आउ जदि अपर्यंत आम चैनल को आप सब्सक्राइब करना तेल एमती नुआ नुआ बिजनेस आइडिया आउ नलेजफुल भिडियो तले आई सब्सक्राइब बटन को क्लिक कर सब्सक्राइब करूँ आउ पाखर थ बेल आइकन को क्लिक करूँ जहाँफल आम जो नुआ नुआ भिड आप नहीं आसबू आपको सर्वप्रथमें नोटिफिकेशन मिल पार। थैंक यू फॉर वाचिंग। नमस्कार।